ହ୍ୟାଲୋ ଗାଇସ୍, ଆଜି ମୁଁ ଆପଣଙ୍କୁ ସ୍ପେଶିଆଲି ଏ ଭିଡ଼ିଓରେ ଜଣାଇବାକୁ ଚାହୁଁଛି how to ମାନେ ନିଜର ଇଣ୍ଡିପେଣ୍ଡେନ୍ସ ଡେକୁ କେମିତି ସେଲିବ୍ରେଟ୍ କରିବେ। ତ ମୁଁ କହିବାକୁ ଚାହୁଁଥିଲି, ଅଗଷ୍ଟ 15 କେବଳ ଗୋଟେ ତାରିଖ ନୁହଁ, ଆଉ 1947ରେ ଆମକୁ ସ୍ୱାଧୀନତା ମିଳିଥିଲା। ତ ସ୍ୱାଧୀନତା ପରେ ଆମେ କ'ଣ କଲୁ? ସ୍ୱାଧୀନତାର କ'ଣ ୟୁଟିଲାଇଜ୍ କଲୁ? ସଠିକ୍ ଭାବରେ ୟୁଟିଲାଇଜ୍ କରିନୁ। ଆମେ ଆଜି ବି ପରାଧୀନ ଅଛୁ। ସ୍ୱାମୀମାନେ ସ୍ତ୍ରୀ ହାତରେ ପରାଧୀନ, ସ୍ତ୍ରୀମାନେ ସ୍ୱାଧୀନତା ଦେଉନାହାନ୍ତି। ଆକ୍ଚୁଆଲି ସ୍ୱାମୀମାନଙ୍କୁ ସ୍ୱାଧୀନତା ସ୍ତ୍ରୀଠୁ ମିଳିବା ଦରକାର। ଗାନ୍ଧୀ କେବଳ ଇଂରେଜଠୁ ଦେଲେ, ଆମକୁ କିନ୍ତୁ ସ୍ତ୍ରୀଠୁ ମିଳିବା ଦରକାର। ଫ୍ରିଡ଼ମ୍ ବୋଲି ଜିନିଷ ଗୋଟେ ଆଜି ଆମେ ସେଲିବ୍ରେଟ୍ ତ କରୁଛୁ, କିନ୍ତୁ କେହି ବି ନିଜ ସ୍ତ୍ରୀଠୁ ଫ୍ରିଡ଼ମ୍ ପାଇନାହାନ୍ତି। ପାଇଛନ୍ତି? ଯଦି ପାଇଛନ୍ତି, କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ଆଉ ମୁଁ କ'ଣ କହିବି, ଆପଣ ସ୍ୱାଧୀନତା ଯଦି ପାଇଥିବେ ପାଇଥିବେ, ମୁଁ ତ ପାଇନି। ଘରୁ ଆଉ ତ କୁଆଡ଼େ ଯାଇ ହେଉନି, ଘରେ ଏଇ ପିଲା ଛୁଆ ସଂସାର କରିକିରି ଜୀବନ କାଟିବାକୁ ପଡ଼ୁଛି। ଆଉ ଦେଖିଲେ, ଏଇଆ ହେଉଛି କଥା। ଆଉ କ'ଣ ଆଉ କହିବି? ଜୀବନର ବ୍ୟଥା ଏହା ହେଉଛି କଥା, ଅସରନ୍ତି ଏ କଥା ସରିଗଲେ ଭଲ, ନହେଲେ ମୁଣ୍ଡ ବଥା। ହଉ, ଏତିକି, ଆଉ ବେଶୀ କିଛି କହିବିନି। ଆପଣ ଆପଣ ସ୍ୱାଧୀନତା ମନାନ୍ତୁ, ଆଉ ଆଶା ତ କରୁଛି ମନେଇ ପାରୁନଥିବେ। ଯାହା ସକାଳୁ ଆମର ଦେଶର ସ୍ୱାଧୀନତାକୁ ସେଲିବ୍ରେଟ୍ କରିଥିବେ, ପ୍ରକୃତ ସ୍ୱାଧୀନତା ତ ମିଳିବନି, ଆଉ କ'ଣ କରିବା। Thank you.